ନମସ୍କାର ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋର ଏଇ ଆଉ ଗୋଟିଏ ନୂଆ ଅଧ୍ୟାୟକୁ। ତ ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ନାନ୍ଦୀ ଶ୍ରାଦ୍ଧ ସମୟ, ଆଉ ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ଦେବ ପୂଜା ବିନା ଭୋଜନ ନିଷିଦ୍ଧ। ତ ଡେରି ନକରି ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଦେବ ପୂଜା ବିନା ଭୋଜନ ନିଷିଦ୍ଧ। ଯମୋହା ତଥ ବାଳସ୍ୟା ବକ୍ତିତ୍ୱାଦ୍ ଦେବତାର୍ଚନମ୍ ଭୁଙ୍କ୍ତେ ସଜାତି ନରକ ଶୂକରେ ସ୍ୱର୍ତି ଜାୟତେ। ଯଥା, ଯେଉଁ ମନୁଷ୍ୟ ମୋହର ବଶବର୍ତ୍ତୀ ହୋଇ ଅଥବା ଆଳସ୍ୟ ବଶପୂର୍ବକ ଦେବ ପୂଜା ନ କରି ଭୋଜନ କରେ, ସେହି ଲୋକ ନରକପ୍ରାୟ ହୋଇ ପୁନରାୟ ଶୂକର ଯୋନିରେ ଜନ୍ମ ହୁଏ। ବନ୍ଧୁ, ଆଜି ଆମେ ଜାଣିଲେ ଦେବ ପୂଜା ବିନା ଭୋଜନ ନିଷିଦ୍ଧ। ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ଅଗ୍ନିଦେବା। ତ ସେଇ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ନମସ୍କାର।